ଆଜି ଆମେ ହଠାତ୍ ବାହାରିଲୁ ଗୁହାଳି ନାସି। ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିଲେଣି, ଜାଣିଛନ୍ତି ସେ ପାଣିର ଯେଉଁ ରୂପ ଆଉ ପାଣି ଯାହା ସବୁ କ୍ଷତି ସେଠି କଲାଣି। ତ ଦେଖନ୍ତୁ, କେତେ ସାରା ବାଲି ବସ୍ତା ଆସି ଗଦା ହେଇଛି। ଯେହେତୁ ପାଣିକି ରୋକିବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ କିଛି ସମ୍ଭବ ହେଇପାରିଲା ନାହିଁ। ଆଉ ବାଉଁଶର ମଧ୍ୟ ବହୁତ ସାରା ବାଡ଼ ଭଳିଆ କରିକି ସେ ବି ରହିଲାନି ସବୁ ନ। ମାନେ ପ୍ରକୃତିର ଯେଉଁ ଥାଏ ତାଣ୍ଡବ ରୂପ, ଏଠି ଦେଖିବା ଭଳିଆ ମିଳୁଛି। ଯାହା ଭଗବାନଙ୍କ ଦୟାରୁ କିଛି ମାତ୍ରାରେ ରୋକିଛି, ଆଉ ବହୁତ କିଛି ନଷ୍ଟ ମଧ୍ୟ ହେଇଗଲାଣି। ଏ ହେଉଛି ମହାନଦୀ ଏବଂ ରାଇଟ୍ ସାଇଡ଼୍ ଚିତ୍ର, ଏଇଠୁ ଚିତ୍ରତଳାର ଆରମ୍ଭ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ସେଠି ଯିବା, ଯେଉଁଠି ପାଣି ଅତଡ଼ା ଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଠି। ପାଣି ଅତଡ଼ା ବହୁତ ପରିମାଣରେ ଖାଉଥିବାରୁ ସେଠି ସବୁ କ'ଣ କରୁଛନ୍ତି ନା, ଗଛ ଡାଳ ବଡ଼ ବଡ଼ ସବୁ କାଟିକି ତାକୁ ବାନ୍ଧି, ଲୁହା ତାର ଦ୍ୱାରା ବାନ୍ଧିକି ସବୁ ରଖିଛନ୍ତି, ଯେମିତିକି ଡାଳଟା ଯେତେବେଳେ ପାଣିଟା ଅଧିକା ମାଡ଼ ହେବ ଡାଳ ଦେହରେ, ପାଣିଟା କିଛି ଏତେ ପରିମାଣରେ କ୍ଷତି କରିପାରିବନି। ଫିର୍ ବି ମାଟି ଅତଡ଼ା ଖସୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟେ ଖସିଲା। ଆଉ ସେଠିକାର ଯେଉଁ ଚାଷୀ ଭାଇମାନେ ବସିଛନ୍ତି, ତାଙ୍କ ଦୁଃଖଙ୍କ ସହିତ ଆମେ ଟିକେ ସେୟାର କରିବାକୁ ଚାହୁଁଛୁ। ଯେହେତୁ ତାଙ୍କର ଅଲରେଡ଼ି ଚାଷ ଜମି ପଳେଇଲା, ସିଏ ତ ଆଉ ଫେରି ପାରିବେନି, କାହିଁକିନା ଜମି ଅଲରେଡ଼ି ଲୀନ ହେଇଗଲା, ମାନେ ପାଣି ଧୀରେ ପୁରା ଲୀନ ହେଇଗଲା। ତେଣୁ ପ୍ରଶାସନ ତରଫରୁ ଏହା ତ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ, ପାଣି ଯେଉଁ କ୍ଷତି କରିଛି। କିନ୍ତୁ ଫିର୍ ବି ଯେଉଁମାନଙ୍କ ଜମି ସେଠି ଲୀନ ହେଇଯାଇ, ସେମାନେ ତ ଆଉ ଜମି ପାଇବେନି, ଆଉ ଏ ଚାଷ ଉପରେ ଡିପେଣ୍ଡେଡ଼ ଥିଲେ। ତ ତାଙ୍କ ପାଇଁ କିଛି ଯଦି କିଛି ଗୋଟେ ସେମିତି କିଛି କରାଯାଆନ୍ତା, ଆଉ କେଉଁଠି ଗୋଟେ ଜମି ଦିଆଯାଆନ୍ତା, ଲିଜ୍ରେ ହଉ କି ଯାହା ବି ହଉ, ତ ସେମାନେ ବହୁତ ସାରା ଉପକୃତ ହୁଅନ୍ତେ ବୋଲି ଆମେ ଆଶା କରୁଛୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଏଇଟା ଗୋଟେ ରିକ୍ୱେଷ୍ଟ, ଆପଣ ସେମାନଙ୍କର ଦୁଃଖର ସାହାରା ହୁଅନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଯେକୌଣସି ପିଲା ସେଠିକି ଆସୁଛନ୍ତି ବୁଲିବା ପାଇଁ, କୌଣସି ଭିଡ଼ିଓ ଫଟୋ ଯାହା ବି କରୁଛନ୍ତି, ଆମେ ପ୍ରାୟ ଲୋକଙ୍କୁ ଦେଖିଲୁ ସେମାନେ ପାଖକୁ ପଳେଇ ଯାଉଛନ୍ତି, ମାନେ ମାଟି ଅତଡ଼ା ଉପରେ ଛିଡ଼ା ହେଇ ଫଟୋ ଭିଡ଼ିଓ କରୁଛନ୍ତି। ତ ଦୟାକରି ସେମିତି କରନ୍ତୁନି, ନିଜ ଲାଇଫରେ ରିସ୍କ ଦିଅନ୍ତୁ। ସେ ଜାଗା ବହୁତ କିଛି କ୍ଷତି ସହି ସାରିଲାଣି, ଆଉ ସେମିତି କିଛି ସେମିତି ନ କରନ୍ତୁ। ଆଶା କରୁଛି ଏ କଥାଟି ଆପଣମାନେ ଗ୍ରହଣ କରିବେ। ତ ବର୍ତ୍ତମାନ ସୁଦ୍ଧା ଏଇଠି ଏଣ୍ଡ କରିବା ଭିଡ଼ିଓଟି। ଜୟ ହିନ୍ଦ, ଜୟ ଶ୍ରୀରାମ।